2024 ନଭେମ୍ବର ଠାରୁ ଜୁନିୟର ମେନ୍ସ ହକି ୱାର୍ଲଡ କପ୍ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଜୁନିୟର ମେନ୍ସ ହକି ଟିମକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେମିତି ଏଥର ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି, ଠିକ୍ ସେମିତି ଆସନ୍ତୁ ସମସ୍ତେ ଏକତ୍ରିତ ହେବା ଏବଂ ଆମ ଟିମକୁ ସପୋର୍ଟ କରିବା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା। ଆସନ୍ତା ନଭେମ୍ବର 24 ଜୁନିୟର ମେନ୍ସ ୱାର୍ଲଡ ହକି ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଏହା ଆମ ପାଇଁ ଗର୍ବ ଓ ଗୌରବର କଥା କି ଏହା ଆମ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଆସନ୍ତୁ ସମସ୍ତେ ମିଶି ଟିମ୍ ଇଣ୍ଡିଆକୁ ଚିୟର ଅପ୍ ଓ ସପୋର୍ଟ କରିବା। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଓଡ଼ିଶା। ଆସନ୍ତା ନଭେମ୍ବର 24 ତାରିଖରେ ଜୁନିୟର ମେନ୍ସ ହକି ୱାର୍ଲଡ କପ୍ ଷ୍ଟାର୍ଟ ହେବାକୁ ଯାଉଛି। ଏହା ଆମ ପାଇଁ ଖୁସିର କଥା, ଗୌରବର କଥା ହେଇକି ଯେ ଏହା ଆମ ଓଡ଼ିଶାରେ ଅନୁଷ୍ଠିତ ହେବ। ଆସନ୍ତୁ ସମସ୍ତେ ମିଶି ଆମ ଇଣ୍ଡିଆକୁ ଚିୟର ଅପ୍ କରିବା ଆଣ୍ଡ ସପୋର୍ଟ କରିବା। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଓଡ଼ିଶା। ଆସନ୍ତା ନଭେମ୍ବର 24 ତାରିଖରେ ଜୁନିୟର ମେନ୍ସ ହକି ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି। ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, କାରଣ ଏହା ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଇଣ୍ଡିଆକୁ ସପୋର୍ଟ ଆଣ୍ଡ ଚିୟର ଅପ୍ କରିବା। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଓଡ଼ିଶା। ଆସନ୍ତା ନଭେମ୍ବର 24 ତାରିଖରୁ ଜୁନିୟର ମେନ୍ସ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ଆଣ୍ଡ ଆପଣ ସମସ୍ତେ ଖୁସି ହେବେ ଏକଥା ଜାଣିଲେ ଯେ ଏ ୱାର୍ଲଡ କପ୍ଟି ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସୋ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ସମସ୍ତେ ମିଳିମିଶିକି ଆମର ଟିମ୍ ଇଣ୍ଡିଆକୁ ଆମେ ସପୋର୍ଟ କରିବା ଆଣ୍ଡ ଚିୟର ଅପ୍ କରିବା ଆଣ୍ଡ ସମସ୍ତେ ମିଶିକି ଥରେ କହିଦେବା ଚକ୍ ଦେ ଇଣ୍ଡିଆ ଆଣ୍ଡ ଚକ୍ ଦେ ଓଡ଼ିଶା। ଆସନ୍ତା 24 ତାରିଖ ନଭେମ୍ବର ଠାରୁ ଆରମ୍ଭ ହେବାକୁ ଯାଉଛି FIH ଟୁର୍ଣ୍ଣାମେଣ୍ଟ। ଏହା ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛେ। ଆସନ୍ତୁ ମିଳିମିଶି ଆମ ଇଣ୍ଡିଆ ପାଇଁ ଚିୟର ଅପ୍ ଏବଂ ସପୋର୍ଟ କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଆମ ଇଣ୍ଡିଆ ଟିମ୍ ପାଇଁ। ଚକ୍ ଦେ ଓଡ଼ିଶା, ଚକ୍ ଦେ ଇଣ୍ଡିଆ।